बीजेडी रे माळ माळ दागी नेता भ्याइछंती हत्या वो महिला विरोधी हिंसा भली जघन्य कांड कोटिपति नेतांको लिस्ट रे भी विरोधींको ठू बहु आगरे बीजेडी इलेक्शन वाच रे एडिया रिपोर्ट खोलिला नेतांको अपराध पेड़ी 726 जिला परिषद सदस्यंको सत्य पाठक ने इलेक्शन वाच द्वारा प्रस्तुत होइथिबा एडिया रिपोर्ट पूर्व ट्रैक रिकॉर्ड को पदारे पकाइछे कारण रिपोर्ट कहुचे निर्वाचित होइथिबा 726 जिला परिषद सदस्य मध्यरु 82 जणक नामने रहिछे आपराधिक मामला जेउथिरे बीजेडी रो सर्वाधिक 66 जण रहिथिबा बेले कांग्रेस रो 7 बीजेपी रो 6 आ अन्य दल रो 3 जण नेतांको नाम रहिछे सबुठ गुरुत्वपूर्ण कथा होछि 65 जण नेता बा जिला परिषद सदस्यक नारी रहिछि हत्या व महिला विरोधी हिंसा भली संगीन आपराधिक मामला आउ यही 65 जण नेतांक मध्यरु बीजेडी रु सर्वाधिक 53 जण रहिथिबा बेले कांग्रेस रु 6 बीजेपी रु 4 बाकी अन्य दल रु रहिछन्ती 2 जण नेता 15 जण जो जिला परिषद मेंबर्स जणिछन्ती तांक नारे अटेम्प्ट टू मर्डर रहिछि 12 जण जिला परिषद मेंबर्स ସେମାନେ କହିଛନ୍ତି ଯେ ତାଙ୍କର ଆଫିଡେଭିଟରେ ଦର୍ଶାଇଛନ୍ତି ଯେ ତାଙ୍କ ନାଁରେ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିବାର ଅପରାଧ ମଧ୍ୟ ରହିଛି ସେପଟେ ଏହି ରିପୋର୍ଟ ବି କହୁଛି ଧନୀ ନେତାଙ୍କ ତାଲିକାରେ ବିଜେଡି ବହୁ ଆଗରେ ରହିଛି 726 ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ 95 ଜଣ ହେଉଛନ୍ତି କୋଟିପତି ଯାହା ମଧ୍ୟରେ ବିଜେଡିର ସର୍ବାଧିକ 90 ଜଣ ରହିଥିବା ବେଳେ ବିଜେପିର 3 ଆଉ କଂଗ୍ରେସର 2 ଜଣ ନେତା ରହିଛନ୍ତି ଆଉ ବିଜେଡି ନେତାଙ୍କ ହାରାହାରି ସମ୍ପତ୍ତିର ମୂଲ୍ୟ 58 ଲକ୍ଷ ରହିଥିବା ବେଳେ ବିଜେପିର 48 ଲକ୍ଷ ଆଉ କଂଗ୍ରେସର ରହିଛି 37 ଲକ୍ଷ ତେବେ କୋଟିପତି ତାଲିକାର ସବୁଠୁ ଉପରେ ରହିଛନ୍ତି ବିଜେଡିରୁ ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥିବା ବାଲେଶ୍ୱର ସୋରର ରେବତୀ ନାୟକ ଯାହାଙ୍କର ରହିଛି 18 କୋଟି 68 ଲକ୍ଷ ଟଙ୍କାର ସମ୍ପତ୍ତି ସେହିପରି ସେହି ବିଜେଡିର ଭଦ୍ରକରୁ ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥିବା ଗୀତାରାଣୀ ମଲ୍ଲିକ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତାଙ୍କର ରହିଛି 17 କୋଟିର ସମ୍ପତ୍ତି ଆଉ 10 କୋଟିର ସମ୍ପତ୍ତି ସହ ବିଜେଡିରୁ ନିର୍ବାଚିତ ହୋଇଥିବା ସୁନ୍ଦରଗଡ଼ର କୁନ୍ତି ପ୍ରଧାନ ରହିଛନ୍ତି 3 ନମ୍ବର ସ୍ଥାନରେ ଶୁଣନ୍ତୁ ରିପୋର୍ଟକୁ ନେଇ 3 ଦଳର ପ୍ରତିକ୍ରିୟା ଏ 2ଟା ଟାଇଟଲରେ ବିଜୁ ଜନତା ଦଳ ସ୍ଥିର କରିଥିଲା କାହା ପାଖରେ ପଇସା ଅଛି ଏବଂ କିଏ ସେ ଅଞ୍ଚଳରେ ଗୁଣ୍ଡା ବଦମାସ କରିକି ଭୋଟରଙ୍କୁ ପ୍ରଭାବିତ କରିବ ଆତଙ୍କିତ କରିବ ଭୋଟକୁ ଜିତି ପାରିବ ମେଡିଆର ଯେଉଁ ସର୍ଭେ ରିପୋର୍ଟ ତା ପ୍ରମାଣିତ ହୋଇଛି ଏଥିରୁ ସିଧାସଳଖ ଭାବରେ ପ୍ରମାଣିତ ହେଉଛି ଯେ ଶାସକ ବିଜୁ ଜନତା ଦଳ ନିର୍ବାଚନ ସମୟରେ ମନିଡ୍ ମ୍ୟାନ୍ ଯେଉଁମାନେ ବିତ୍ତଶାଳୀ ଲୋକ ଏବଂ ଅପରାଧୀ ତଥ୍ୟଙ୍କୁ ନିର୍ବାଚନ ଜିତିବା ପାଇଁ ହାତେଇଛି ରାଜନୀତି ସହିତ ସମ୍ପୃକ୍ତ ଥିବା ଲୋକ ବିଭିନ୍ନ ଆନ୍ଦୋଳନ ସମ୍ପୃକ୍ତ ଥିବା ଲୋକ ଲୋକଙ୍କ ଇସ୍ୟୁ ସହିତ ସମ୍ପୃକ୍ତ ଥିବା ଲୋକଙ୍କ ନାଁରେ ବି ବିଭିନ୍ନ ପ୍ରକାର କେସ୍ ଆସୁଛି ତାକୁ ଆମେ କେବେ କହିପାରିବୁ ନା ଏମାନେ ହେଉଛନ୍ତି ପଲିଟିକ ଅପରାଧୀ ବୋଲି ଆହୁରି ନେତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ରିପୋର୍ଟ କହୁଛି ଯେ 726 ରୁ 31 ଜଣ କେବଳ ପଞ୍ଚମ ଯାଏ ପଢ଼ିଥିବା ବେଳେ 98 ଜଣ ଅଷ୍ଟମ 177 ଜଣ ଦଶମ 145 ଜଣ ଦ୍ୱାଦଶ 175 ଜଣ ସ୍ନାତକ କରିଛନ୍ତି ତେବେ ମାତ୍ର ଏଥିରେ 50 ଜଣ ହିଁ ରହିଛନ୍ତି ଉଚ୍ଚ ଶିକ୍ଷିତ ସେହିପରି ବୟସ ଦୃଷ୍ଟିରୁ ଦେଖିଲେ 31 ରୁ 40 ବର୍ଷ ମଧ୍ୟରେ ରହିଛନ୍ତି 114 ଜଣ 40 ରୁ 50 ମଧ୍ୟରେ 94 ଜଣ 51 ରୁ 60 ମଧ୍ୟରେ 67 ଜଣ ଆଉ 61 ରୁ 70 ବର୍ଷ ବୟସର ନେତା ରହିଛନ୍ତି 21 ଜଣ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।